ଧରିକି ପଳେଇ ଯାଇଛ 5 ମିନିଟ୍ ରଖିପାରିଲନି ଆଉ ସମୟ ଧରିପାରିଲନି ତୁ ବୋଉକୁ ଦେଇଦେଲନି କ'ଣ ବହୁତ ହେଲେ କହୁଥିଲେ ରହିଗଲି 5 ମିନିଟ୍ ଘରକୁ ଆସିଲେ ଦେଇ ଦଉଛ ଆଉ କ'ଣ କରୁଛୁ କ'ଣ ଦେଇକି ଆସିଲି କହିକି ଆସିଲି ବା ଆଉ ରଖିଥା ବୋଲି ତୁ କ'ଣ ହସୁଛୁ ଆସିକି ତମେ ଖାଇଲୁଣି ବାହାରେ ତମେ କ'ଣ କାମ ଜୋର ଭାଇ ଆସିଲେଣି ଆଉ ଖାଇବୁନି ଆମେ ଟିକେ ଯାହେଲେ ଭାଇ ଆସିଲେଣି କି ଭାଇ ଆସିନାହାନ୍ତି ମୁଁ ଘରେ ଯାହା କରିବିନି ଆମ କ'ଣ ଧରୁଛୁ ନହେଲେ ଆଉ ମୁଁ ମନା କରୁଛି ତୁ ଧରୁନୁ ବୋଲି ଆଉ ଧରୁଛୁ ତ ପୁଣି ଆଉ ଧରୁନ ଟିକେ ଦେଇ ଦଉଛୁ ସାଙ୍ଗେ ସାଙ୍ଗେ ନା ଆଉ ମୁଁ କ'ଣ ମନା କରୁଛି ଧରୁନୁ ତୁ ବୋଲି କେତେ ଅଛି ଛାଇ ପଡ଼ିଲେ କବାଟକୁ ତୋ ମାମା ଭିତରେ ପଶିଛନ୍ତି ସାଙ୍ଗେ ସାଙ୍ଗେ ଆସିକି କବାଟ ଦେଇ ଦେଉଛି ତୋ ମାମା କ'ଣ ଆମ ଯେ ବଦଳ ବଦଳି କରିକି କବାଟ ଦେବିନି କବାଟଟା ହେଇଛି କ'ଣ ପାଇଁ ଦେବିନି ଯଦି ଆସିଲ କ'ଣ ମୁଁ କ'ଣ ମିଛ କଥା କହୁଛି ନା କ'ଣ ଭୁଲ କଥା କହୁଛି ନା କ'ଣ କହିଲି ରଖିବି ରଖିପାରୁନି ତମେ 5 ମିନିଟ୍ ସକାଳେ ଏମିତି 100 ଥର ଡାକୁଛି ଆସିଲ ବସିକିନା କବାଟାକୁ କାଢୁଛି କବାଟାକୁ ତ ହେଇଛି ନାଇଁ ଆଉ କହିଲା କ'ଣ କରୁଛନ୍ତି ଆଉ କବାଟା ଧରି ପାରୁନା ଇଏ ହଉନା ସିଏ ହଉନା ଅସୁବିଧା କ'ଣ ପାଇଁ ତମେ ବି କହୁଛି 5 ମିନିଟ୍ ରଖିପାରୁନାହାନ୍ତି ତୁ କହିକି ଦଉଛି ବୋଲି ସେ କହିଲା କହିଲା ମୁଁ ଯାଉଛି ନେଇକି ତାକୁ ଖୋଇକି ଆଣିବି କାଇଁ କୋଉଠି ହଉଛି କୋଉଠି ମା ଗଲା ଆଜ୍ଞା ଡାକୁନି ତାକୁ ଧରିନ ସେ ଗଲା ମୁଁ ଧରିଛି ତାକୁ ଧରିକି ଦେଇକି ନେଇ ଆସିଲି ମୁଁ କହିଲି 5 ମିନିଟ୍ ଆସୁଛି ରୁହ ଟିକେ ଦରକାର ବୋଲି କବାଟା ବାହାରେ ଠିଆ ହେଇଛି ବୋଲି ବୋଉଙ୍କୁ ତାକୁ ଝାଡ଼ା ବସିଲାଣି ଧରିଲାନି କେହି ସୁବିଧାରେ ଦବୁନି ଧରିବି ନା ନାଇଁ ମୁଁ ଖାଇବା ତୋ ଝିଅ ତ ଖାଇବ ଦେଖୁ କିଛି ହଗୁଛି ସେଇଆ ସେ କେତେ ଧାର ଟାଇମ୍ କହିକିନା ହରିବ ହେଲା ଟାଇମ୍ ନ କହିଲେ ଆମେ ଜାଣିପାରୁନୁ ଆଉ ଆମ ଅଧାରୁ ଖାଇବି ଦେଖ କେମିତି ଖତ ହେଉଛି କବାଟା ବାଡ଼ଉଛି ଯେତେବେଳେ ଆସି କବାଟା ଫିଟେଇ କିଛି ନାହିଁ ହଁ କବାଟ ଫିଟଉନି ମନା କରୁଛି ବଦଳିକୁ ତମକୁ କହିକି ଆସିଲେ 5 ମିନିଟ୍ ମୁଁ ଆସିଛି ତମେ ସାଙ୍ଗେ ସାଙ୍ଗେ ମୋ ସାଙ୍ଗରେ ଆଉ ମୁଁ ଦିପରେ ବଦଳି ମୁଁ କ'ଣ ପାଇଁ ସନ୍ଧ୍ୟାବେଳେ ସିନା ବଦଳି ରାତିରେ ଗରମ ହଉନି ଗରମ ହେଉଛି ତ ମାମାର ଆଉ ଗରମ ହଉନି ମତେ ଏଇଟା ଥଣ୍ଡାରେ ହେଇଛି ଗରମ ହଉନି ତରକାରୀ ବୋଉକୁ ଦେଇକି ଆଇଲନି ଆରେ ବୋଉକୁ କହିଲି ବୋଉ ମତେ କହିଲେ କାହିଁ ନେଇକି ଯାଉଛୁ ଆଉ ତାକୁ ଇଏ କ'ଣ ନା ଯିବ ଆସିବ ବାସି ତାକୁ ମୁଁ କହିଲି ହଁ ଆସିବ ଯେ ଆଉ ହାକୁଡ଼େଇଲାଣି ଏଇଟା କାନ୍ଦୁଛି ଆମକୁ ନ ଦେଖିକି ସେଥିପାଇଁ ମୁଁ ନେଇକି ଆସିଲି ନହେଲେ ମୁଁ କ'ଣ ଧରିକି ଆଉ ବେଶୀ ଅଧା ଯାଉଛି ସକାଳେ ଡାକିଲେ ତମକୁ ଶୁଭିଲା ସକାଳେ ଧରିଥାନ୍ତି ମୁଁ ତାକୁ ପଛିଥାନ୍ତି ବାଇଶରେ ତୁ ଧର ମୁଁ ଧରିବିନି ଠିକ ଅଛି ଆଉ କହିବେନି ମୁଁ ଦଉନି ବୋଲି ଆଉ କହିବେନି ମୁଁ ଦଉନି ବୋଲି ଆଉ କହିବେନି ମୁଁ ଦଉନି ବୋଲି ମନେ ରଖିଥା ଆଉ କହିବେନି ମୁଁ ଦଉନି ବୋଲି ନା ନା ସେ କିଏ କହିଲେ ମତେ ତମେ ଆକୁ କୁହ ସେ କାଇଁ ମତେ କହିଲେ ଧରିବେନି ବୋଲି କହ ତୁ କାହା କଥା ତୁ କାହା ଝିଅ ତୁ କାହା ଝିଅ କାହା ଝିଅ ତୁ କାହା ଝିଅ କାହା ଝିଅ କାହା କଥା ଅଛି खबर तुझे ना कष्ट जाने जास्त काय जाने ଆମେ କହିଲେ ଧରିବେନି ହେଲେ ଅମ୍ମକୁ ପୁଣି କହିଲେନି ଅମ୍ମକୁ କହିଲେନି ମତେ ଅମ୍ମକୁ କହିଲେନି ଗୋଟେ दादा और मैं हाथी दोची से ବୋଉ ବୋଉ ତମ ସାଙ୍ଗରେ ପ୍ରାଙ୍ଗ ହେଇଛି ଆମେ ସକାଳେ ପ୍ଲାନିଂ କରିଲେ ବୋଉଙ୍କ ସାଙ୍ଗରେ ପ୍ରାଙ୍ଗ କରିବା ଗୋଟେ ଭିଡିଓ କରିବା ଆମେ ଝଗଡ଼ା ଆମ ବାଟରୁ ହସ ହିସାବରେ ଆମେ ହସି ଚାଲିଛି ଝଗଡ଼ା ତୁ କିଛି ଲାଡୋ ଏ ଲାଡୋ ତାକୁ ଏତକ ସବୁ କରେଇଲା ଏଇ ଦିଅ ଲାଡୋ କରେଇଲା ହସ ଲାଗୁଛି କହିଦେଲି ମାମା ତୁ ଟିକେ କହିଦେଲି ତୁ ବାଇଟ୍ ଦେଇଦେ କାହିଁକି ଝଗଡ଼ା ଲାଗୁଛ ତୁ ଟିକେ ଖାନ୍ତି ବୋଲୁ नमस्कार जय जगन्नाथ तो आज आम फास्ट टाइम ट्राए कलु प्रांक करने आम फास्ट डिसाइड कलु क्या करूँ देन फाइनाली मुझे डिसाइड कलु बोऊ करूँ प्रांक सक्सेसफुल है कारण बो भी जानते आम जन झगड़ा लगी पारे आम जन झगड़ा लगे कौन हसुलु आम द्वारा कंट्रोल ही है बहुत ट्राए कलु
सक्सेसफुल तो है बट नेक्स्ट टाइम पुणी थे ट्राए करूँ से क्या ट्राए करूँ से भावु तो वीडियो आपको केमती लगे आप कमेंट मध्यम जनइबे प्लीज लाइक करूँ शेयर करूँ सब्सक्राइब करूँ आमर कौटी कौन भूल अच्छे आपण मैंने जनइबे आम तो हसी देचु से जानी बट या कौन भूल अच्छे आप नेक्स्ट प्रांक आम कौन करूँ प्लीज आपण मैंने आमको सजेस्ट भी करें। बाय बाय।